କ୍ୟାମ୍ପସରେ ଲାଗି ରହିଛି ଅଶାନ୍ତ ପରିସ୍ଥିତି। ଛାତ୍ର ସଂସଦ ନିର୍ବାଚନକୁ ଆଉ ମାତ୍ର 5 ଦିନ ରହିଲା। ଏହାରି ମଧ୍ୟରେ ବଢ଼ିବାକୁ ଲାଗିଛି ରାଜନୈତିକ ହିଂସା। ଆଜି ସୁଦ୍ଧା ପ୍ରାୟ 27ଟି କଲେଜରେ ନିର୍ବାଚନ ବାତିଲ ନେଇ ଘୋଷଣା କରାଯାଇଛି। ଠିକ୍ ଏହି ସମୟରେ ଏମିତି ଏକ ପରିସ୍ଥିତି ଉପୁଜିଛି ନୟାଗଡ଼ ଜିଲ୍ଲାର ରାଜସୁନାଖଳା ମହାବିଦ୍ୟାଳୟରେ। କଲେଜ ଆରମ୍ଭରୁ ଆଜି କଲେଜ କର୍ତ୍ତୃପକ୍ଷ ନିର୍ବାଚନକୁ ବାତିଲ ବୋଲି ଘୋଷଣା କରିଥିଲେ। ନିର୍ବାଚନକୁ ବାତିଲ ନ କରିବା ପାଇଁ ଛାତ୍ର ସଂଗଠନ ଓ କଲେଜ କର୍ତ୍ତୃପକ୍ଷଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଫଳରେ ଆଲୋଚନାର କୌଣସି ସୁଫଳ ମିଳିନଥିଲା। ଏହାରି ପ୍ରତିବାଦରେ ଏଭିପି ଛାତ୍ର ସଂଗଠନର ଛାତ୍ରମାନେ ରାଜରାସ୍ତା ଅବରୋଧ କରି ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ରବି ମହାପାତ୍ରଙ୍କ କୁଶପୁତ୍ତଳିକା ଦାହ କରିଥିଲେ ଏବଂ ସରକାର ବିରୋଧୀ ସ୍ଲୋଗାନ ଦେଇଥିଲେ। ଏଭିପି ଛାତ୍ର ସଂଗଠନର ସଦସ୍ୟମାନେ କହିବା ଅନୁସାରେ ଏଠାରେ ବିସିଜେଡିର ଜିତିବା ଆଶା କ୍ଷୀଣ ଥିଲା। ତେଣୁ ସ୍ଥାନୀୟ ବିଧାୟକ କଲେଜ କର୍ତ୍ତୃପକ୍ଷଙ୍କ ଉପରେ ଚାପ ପକାଇ ନିର୍ବାଚନକୁ ବାତିଲ କରାଇଥିଲେ।